ମାଣ ଦେଖିବା ପାଇଁ ବୁଲି ଯାଇଥିଲୁ, ସେଠି ଅଚାନକ ମାନେ 100 ସଟ୍ ଲାଗିଥିଲା, 100 ସଟ୍ ଲାଗିଥିଲେ 100 ସଟ୍ରୁ ମୁଁ ଦୂରେଇ ଥିଲି ଆଜ୍ଞା। 100 ସଟ୍ରୁ ଯେମିତି ଗୋଟେ ବାଣ ଫୁମ ଗୋଟେ ପଡ଼ିଛି ଆଜ୍ଞା, ମୁଁ ଦୌଡ଼ି ପଡ଼ିଲି। ସେଠି ଆଗେ 5 ଲକ୍ଷ ବାଣ ଥୋଇଥିଲା, ମାନେ ସେ ବାଣ ଫୁଟି ସେ ବାଣ ଉପରେ ପଡ଼ିଗଲା ଆଜ୍ଞା। ସେ 5 ଲକ୍ଷ ବାଣ ଯେମିତି ଫୁଟି ଯାଇଛି, ସବୁ ଲୋକ ସେଠି ଆଜ୍ଞା ମରିଗଲେ। କେତେ ଲୋକ, 3 ଜଣ ସାଙ୍ଗ ତଳନୂଆ ସାହିରୁ ଯାଇଥିଲେ ଜଳ କ୍ରୀଡ଼ା ଦେଖିବା ପାଇଁ ଏବଂ ବାଣର ଉପଭୋଗ କରିବା ପାଇଁ। ରାହୁଲ ବେହେରା, ଟୁକୁନା ବେହେରା ଏବଂ ମନମୋହନ ବେହେରା। ଏବଂ ସବୁଠାରୁ ବଡ଼ ଏବଂ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି, 3 ଜଣ ସାଙ୍ଗ ଯାଇଥିଲେ ବାଣ ଦେଖିବା ପାଇଁ, କିନ୍ତୁ ଜଣେ ସାଙ୍ଗ ରାହୁଲ ବେହେରାଙ୍କର ଜୀବନ ଚାଲିଗଲା। କିନ୍ତୁ ଆପଣଙ୍କ ଆଗରେ ରହିଥିବା ଯୁବକ ମନମୋହନ ବେହେରା ଏବଂ ତାଙ୍କ ଶରୀର କିଛିଟା ସୁସ୍ଥ ହେବାରୁ ତାଙ୍କୁ ଡିସଚାର୍ଜ କରି ଦିଆଯାଇଛି। ମନମୋହନ, ତୁମ ବୟସ ଜାଣିବାକୁ ଚାହିଁବୁ, କେତେ ବୟସ ତୁମେ? ଆଜ୍ଞା, 24 ବର୍ଷ। ଆଜ୍ଞା, 24 ବର୍ଷ। ତୁମେ 3 ଜଣ ସାଙ୍ଗ ଏକାଠି ହେଇକିରି ଯାଇଥିଲ ବାଣ ଦେଖିବା ପାଇଁ? ବାଣ ଦେଖିବା ପାଇଁ ବୁଲି ଯାଇଥିଲୁ, ସେଠି ଅଚାନକ ମାନେ 100 ସଟ୍ ଲାଗିଥିଲା, 100 ସଟ୍ ଲାଗିଥିଲେ 100 ସଟ୍ରୁ ମୁଁ ଦୂରେଇଥିଲି ଆଜ୍ଞା। 100 ସଟ୍ରୁ ଯେମିତି ଗୋଟେ ବାଣ ଫୁମ ଗୋଟେ ପଡ଼ିଛି ଆଜ୍ଞା, ମୁଁ ଦୌଡ଼ି ପଡ଼ିଲି। ସେଠି ଆଗେ 5 ଲକ୍ଷ ବାଣ ଥୋଇଥିଲା, ମାନେ ସେ ବାଣ ଫୁଟି ସେ ବାଣ ଉପରେ ପଡ଼ିଗଲା ଆଜ୍ଞା। ସେ 5 ଲକ୍ଷ ବାଣ ଯେମିତି ଫୁଟି ଯାଇଛି, ସବୁ ଲୋକ ସେଠି ଆଜ୍ଞା ମରିଗଲେ। କେତେ ଲୋକ, ଆଉ କେତେ ଲୋକ ଆହା ଦେଇଛି, ମୋ ସାଙ୍ଗ ଟୁକୁନାକୁ ମୁଁ ଟେକି ଟେକି ଆଜ୍ଞା ଆଣିଛି। ତୁମର ଅବସ୍ଥା ମାନେ ତୁମ ଦେହରେ ବି ମଧ୍ୟ ବାଣ ବାଜିଥିଲା? ଆଜ୍ଞା ଆଜ୍ଞା, ଛାତିରେ ଆଜ୍ଞା ମାଡ଼ ହେଉଛି, ଦେଖନ୍ତୁ ଆଜ୍ଞା, ଛାତିରେ ମାଡ଼ ହେଉଛି, ଭାଇ ଦେହରେ ପେନ୍ ହେଉଛି ଆଜ୍ଞା। ମେଡ଼ିକାଲ 8 ଦିନ ଆଜ୍ଞା ପଡ଼ିଛି ଆଜ୍ଞା। ମୋ ଭଣଜା ଆଜ୍ଞା ଚାଲିଗଲା, ଟୁକୁନା ଆଜ୍ଞା ମେଡ଼ିକାଲ ପଡ଼ିଛନ୍ତି, ଭାରି ଦୁଃଖ ଲାଗୁଛି ଆଜ୍ଞା। ମୁଁ ତାକୁ ଦେଖିଲେ ସେ ସମୟରେ କଣ ହେଲା, ସେ ସମୟରେ ତୁମେ କେଉଁ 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 ଜାଗାରେ 3 ଜଣ ଯାକ ସାଙ୍ଗ ଥିଲ ଏବଂ ପୁରା କଣ ହେଲା ବୟାନ କର ଆଜ୍ଞା। ଅଚାନକ ସବୁ ସରିଗଲା ଆଜ୍ଞା, ସେ ଦେଖୁ ଦେଖୁ ଆଜ୍ଞା ସବୁ ବାସିଗଲା ଆଜ୍ଞା। କେତେ ମାନେ ବାଣ ସବୁ ଫୁଟିଲେ, କେତେ ଲୋକ ଆହତ, ଗୋଟେ ଛୋଟ ପିଲା ସେଠି ମରିଯାଇଛନ୍ତି, ଆଉ ଯେଉଁ ମୋ ସାଙ୍ଗ ଟୁକୁନାକୁ ଟେକି ଟେକି ଆଣି ତାକୁ ମେଡ଼ିକାଲ ଆଜ୍ଞା ମୁଁ ଜଏନ୍ କରିଛି। ସେଇ ସମୟରେ ମାନେ ହଠାତ୍ କଣ ଫୁଟିଲା, ପୁରା ରିଅଲ ଜିନିଷଟା କୁହନ୍ତୁ ଆଜ୍ଞା। 5 ଲକ୍ଷ ଟଙ୍କା ବାଣ ଆଜ୍ଞା ସେଠି ଫୁଟିଲା ଆଜ୍ଞା। 5 ଲକ୍ଷ କଣ ଥିଲା ସେଟା କଣ ଆପଣ ଜାଣିଛନ୍ତି? 5 ଲକ୍ଷ ଟଙ୍କା ଥିଲା କି? କଥା ହେଲା ସେ ସମୟରେ ବାଣ କିଭଳି ଭାବେ ଫୁଟା ଯାଉଥିଲା ଏବଂ ସେ ବାଣ ଫୁଟିକିରି କୋଉଠି ଆସିକିରି ପଡ଼ିଲା ଆଜ୍ଞା। 100 ସଟ୍ ଲାଗିଥିଲେ, 100 ସଟ୍ରୁ ଗୋଟେ ସଟ୍ ଆଜ୍ଞା ପୁଷ୍କି ଆସିକି ବାଣ ଉପରେ ପଡ଼ିଲା ଆଜ୍ଞା। ମାନେ ଯେହେତୁ ପଡ଼ିଗଲେ ସବୁ ବାଣ ଆଜ୍ଞା ଫୁଟିଗଲା। ତାପରେ ଏବେ ତମ ପାଖରେ କଣ ଇନଫର୍ମେସନ? ରାହୁଲ ଆଜ୍ଞା, ମୋ ଭଣଜା ଆଜ୍ଞା ଚାଲିଗଲା, ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା। ଆଉ ଟୁକୁନା ଆଜ୍ଞା ମେଡ଼ିକାଲରେ ପଡ଼ିଛି, ତାକୁ ଠିକ ସେ ଚିକିତ୍ସା ମିଳୁନି ଆଜ୍ଞା। ଟୁକୁନା ଭଲ ଅଛି ଆଜ୍ଞା? ଟିକେ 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 ଭଲ ଅଛି ଆଜ୍ଞା। ତୁମର କଣ କୋଉ କୋଉ ଜାଗା ପୋଡି ଯାଇଥିଲା ଆଜ୍ଞା? ଏଇଟା ଛାତି ମାଡ଼ ହୋଇଯିବ, ଗୋଡ଼ ଯୋଉ ଜରି ଗୁଡ଼େଇଛ ଆଜ୍ଞା। ଆଜ୍ଞା, ଏବେ ସୁସ୍ଥ ଅଛ? ଆଜ୍ଞା ଆଜ୍ଞା, ସୁସ୍ଥ ଟିକେ ଅଛି ଆଜ୍ଞା। ଏବଂ ସେ ସମୟରେ କେମିତି ତୁମେ କେଉଁ ଜାଗାକୁ ପଳେଇ ଆସିଲ, ରାହୁଲ କୁଆଡ଼ିକି ପଳେଇଲା, ଟୁକୁନା କୋଉ ଜାଗାକୁ ପଳେଇଲା, ଯାହାଫଳରେ ଟୁକୁନା ଏବଂ ରାହୁଲ ଗୁରୁତର ଇଞ୍ଜୋର୍ଡ ହେଇଗଲେ, ତୁମେ ରେସ୍କ୍ୟୁ କରିଗଲ ଆଜ୍ଞା? ମୋ ଗୋଡ଼ରେ ଯେମିତି ଗୋଟେ ବମ୍ଟେ ପଡ଼ିଲା ଆଜ୍ଞା, ସେ ବମ୍ ଭୟରେ ଆଜ୍ଞା ମୁଁ ଦୌଡ଼ି ପଳେଇଛି ଆଜ୍ଞା। ଆଉ ଟୁକୁନା କି ଆଉ ରାହୁଲ ଭେରେ ଆଜ୍ଞା ସେ ବାଣ ପଡ଼େ ଚାଲି ପଳେଇଲେ। ତାପରେ କେମିତି ତମେ ଟୁକୁନାକୁ ରେସ୍କ୍ୟୁ କଲ, ରାହୁଲକୁ ରେସ୍କ୍ୟୁ କଲ କେମିତି? ଆଜ୍ଞା, ଟୁକୁନାକୁ ରେସ୍କ୍ୟୁ କଲି, ରାହୁଲକୁ ଖୋଜିଲି ପାଇଲିନି, ମୋତେ ଲାଗିଲା ସେ ପୋଖରୀ କାଲି ପଡ଼ିଯାଇଛନ୍ତି, ସେଥିପାଇଁ ଭୟରେ ତାକୁ ଖୋଜିଲି ପାଇଲିନି ତାକୁ। ତାପରେ ତାକୁ ଜଣେ କନେଷ୍ଟବଳ ନେଇକି ପଳେଇଛନ୍ତି। କନେଷ୍ଟବଳକୁ ତୁମେ କେଉଁଠା ହବା ପର୍ଯ୍ୟନ୍ତ ଆଣିଲ? ମୁଁ ତାକୁ ସେ ଅଟୋ ପର୍ଯ୍ୟନ୍ତ ଆଜ୍ଞା। ତାପରେ ତମର ଅବସ୍ଥା? ଆଜ୍ଞା, ମୋର ଆଜ୍ଞା କାଟୁଥାଏ, ମୁଁ ମୋତେ ଆଉ ଜଣେ ଆସି ନେଲେ ଆଉ। ଏବଂ ଏବେ ଟୁକୁନା ଭଲ ଅଛି? ଆଜ୍ଞା, ଟୁକୁନା ଭଲ ଅଛି, ରାହୁଲ ଚାଲିଗଲେ ଆଉ।